ବାବୁ ବେଦବାବୁ ଥିଲେ, ଅଞ୍ଚଳର ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ। ବିଶେଷ କରି ଯେତେବେଳେ କରିଲପାଟଣା କୁହାଯାଉଛି, ହରପ୍ରସାଦ ସାହୁ ଯେ ଆପୋଲୋ ହସ୍ପିଟାଲରେ ବନ୍ଧା ପଡ଼ିଥିଲେ ଏବଂ ତାଙ୍କୁ ମୃତ ଶରୀର ତାଙ୍କୁ ବର୍ତ୍ତମାନ ତାଙ୍କ ଘରେ ଶୁଦ୍ଧିକର୍ମ କରିବାକୁ ଟଙ୍କା ବି ନାହିଁ। ଏ ସମ୍ବନ୍ଧରେ ଆପଣ କ'ଣ ରହିବ? ମୁଁ ଆଜ୍ଞା ଏ ବିଷୟରେ ଅବଗତ ନାହିଁ, ମୁଁ କିଛି ଜାଣିନି, ମୁଁ ଆପଣଙ୍କଠୁ ଶୁଣୁଛି। ଆଉ ଆମର ଅନ୍ୟାନ୍ୟ ନେତୃବୃନ୍ଦ କିଏ ଜାଣିଥିବେ ଏ ବିଷୟରେ, ମୋ ପାଖରେ କିଛି ଖବର ନାହିଁ। ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଲି ଆଜ୍ଞା। ଆଜ୍ଞା, ଏଇ ଯେଉଁ ସମାବେଶ ହେଉଥିଲା ସେ ବିଷୟରେ କ'ଣ କହିବେ? ସମାବେଶ ତ ଆପଣ ଦେଖୁଛନ୍ତି, ଫଳାଫଳ ଏଠି ଦେଖୁଛନ୍ତି, ଏଠି ଜନସମୁଦ୍ର ଦେଖୁଛନ୍ତି। ବିଜୁ ଜନତା ଦଳ ପ୍ରତି ଏ ଉଦୁଉଦିଆ ଖରାରେ ମଧ୍ୟ ଲୋକଙ୍କର କିଭଳି ସମର୍ଥନ ଅଛି। ଲୋକ ଏଠି ଆମର ବିଧାୟକ, ମନ୍ତ୍ରୀମାନେ, ଆସେମ୍ବଲି ଚାଲିଛି, ଏଠି ଆସି ପହଞ୍ଚିବାକୁ ଟିକେ ବିଳମ୍ବ ହୋଇଛି। ତେଣୁ ତଥାପି ସେମାନେ ବିରକ୍ତ ନ ହୋଇକି ସମୁଦାୟ ନିଜ ସଂଖ୍ୟାରେ ଏଠି ଉପସ୍ଥାପିତ ଥିଲେ। କେହି ସଭାମଞ୍ଚ ସ୍ଥଳ ଛାଡ଼ି କେହି ଯାଇନାହାନ୍ତି। ଆଜ୍ଞା, ଆପଣଙ୍କ ମାଆଙ୍କ ସହିତ ହେଭି ୱେଟ୍ ନେତା ଜଣେ ଲଢ଼ୁଛନ୍ତି ଏବଂ କଂଗ୍ରେସ ମଧ୍ୟ ବିଗତ ଦିନରେ ଦ୍ୱିତୀୟ ପୋଜିସନରେ ଥିଲା। ଏଥର ଆପଣ କେମିତି ତାଙ୍କ ସହିତ ରଣନୀତି ପ୍ରସ୍ତୁତ କରୁଛନ୍ତି ଜିତିବା ପାଇଁ? କିଏ ଆଜ୍ଞା ହେଭି ୱେଟ୍ ନେତା? ବିଜୟ ମହାପାତ୍ର ଯିଏ ଥିଲେ ବିଜେପିର। ବିଜୟ ମହାପାତ୍ର। ମୁଁ ଜାଣିନି ଆଜ୍ଞା। ମୁଁ ଜାଣିଥିଲି ହେଭି ୱେଟ୍ ନେତା କହିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଦପ୍ରକାଶ ଅଗ୍ରୱାଲା ଥିଲେ। ମୁଁ ଆଉ କାହା ବିଷୟରେ ଜାଣିନି। ସାର୍, ବର୍ତ୍ତମାନ ବିଜୟ ମହାପାତ୍ର ଘରେ ଘରେ ପହଞ୍ଚିଛନ୍ତି ଯେ ମୋର ଏ ସ୍ୱାଭିମାନୀ ଆଉ ମୋତେ ଏଇ ଥରକ ଭୋଟ ଦିଅନ୍ତୁ, ମୁଁ ବିଧାନସଭାକୁ ଗଲେ ପାଟକୁରା ନିର୍ବାଚନ ମଣ୍ଡଳ କିଛି କରିବି। ତାକୁ କେମିତି କ'ଣ ରଣନୀତି କରିବେ ଆପଣ? ସ୍ୱାଭିମାନର ପ୍ରଶ୍ନ ଉଠୁଛି। ନାଇଁ, କିଛି ଏଥିରେ ସ୍ୱାଭିମାନର କୌଣସି ପ୍ରଶ୍ନ ନାହିଁ। ଏଇଟା କଥା ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକ ଯିଏ ଅଛନ୍ତି, ସେମାନେ ଅତୀତରେ ଚାରିଥର ତାଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି ଏବଂ ସେ ତାଙ୍କର କାର୍ଯ୍ୟପନ୍ଥା ଦେଖିଛନ୍ତି। ଆଉ 5 ବର୍ଷ ଅତନୁ ସବ୍ୟସାଚୀ ନାୟକଙ୍କର ଆଉ 10 ବର୍ଷ ବେଦପ୍ରକାଶ ଅଗ୍ରୱାଲାଙ୍କର ଶାସନ ଦେଖିଛନ୍ତି।